ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସନ୍ତୁ, ଆଜି ବନେଇବା ଆମେ ଭୋଜି ଷ୍ଟାଇଲ୍ର ପାଏସ। ତ ଏଇଟା ବନେଇବା ପାଇଁ ମୁଁ ଫାଷ୍ଟ 0.5 ଲିଟର କ୍ଷୀର ନେଇଯାଇଥିଲି। ତାପରେ ଗୋଟେ ପ୍ରେସର୍ କୁକର୍ ନେଇଥିଲି। ଦେନ୍ ସେଠାରେ ଆମର ଘରେ ତିଆରି ହେଇଥିବା ଘିଅକୁ ଆଡ଼୍ କରିଥିଲି ମୁଁ। ତାପରେ ଘିଅ ଟିକେ ତରଳି ଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଥିଲି କଲର୍ ପାଇଁ। ତ ଏଇଟାକୁ ଆମକୁ କାରାମେଲାଇଜ୍ କରିବାର ଅଛି। ତ ତାପରେ ମୁଁ ସେଥିରେ ଦୁଇଟା ତେଜପତ୍ର ପକାଇ ଦେଇଥିଲି। ତ କ୍ଷୀରି ଚାଉଳ ମୁଁ ଏଠି ଟିକେ ଧୋଇକି ରଖିଦେଇଥିଲି, ତ ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ତ ତାକୁ ଆମେ ଏମିତି ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରିକି ତାକୁ ଟିକେ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଇଥିଲି, କାରଣ ଚାଉଳଟା ଭଲ ଭାବରେ ସେଥିରେ ସିଝିଯିବ। ଆଉ ସେମିତି ହେଲେ ଆମର କ୍ଷୀରିରେ ଯେତେବେଳେ ଆମେ କ୍ଷୀରରେ ଫୁଟେଇବା, ସେତେବେଳେ ସେ ଆରାମସେ ସେଥିରେ ମିଶିଯିବ। ତ 80% ପର୍ଯ୍ୟନ୍ତ ଆମେ ତାକୁ ଏମିତି ବଏଲ୍ କରିଦେବା। ତା ଭିତରେ ମୁଁ ଆମର ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଦେଇଥିଲି। ଦେନ୍ ମୁଁ ସେଇ ଚାଉଳରେ ଆମର କ୍ଷୀର ଆଡ଼୍ କରିଦେଲି। ଯେଉଁ 0.5 ଲିଟର କ୍ଷୀର ରଖିଥିଲି, ତାକୁ ସବୁଯାକ ମୁଁ ସେଥିରେ ଆଡ଼୍ କରିଦେଲି। ତ ଏଠି କ୍ଷୀର ଆଡ଼୍ କରିସାରିଲା ପରେ ମୁଁ ସେଟାକୁ ଭଲ ଭାବରେ ଟିକେ ମିଶାଇ ଦେଲି, ଚାଉଳ ଆଉ କ୍ଷୀରକୁ। ତ ଏଇଠି ଦେଖନ୍ତୁ, ଆମର ଚାଉଳରେ ସେ କ୍ଷୀରଟା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଘାଣ୍ଟୁଛି। ଦେନ୍ ମୁଁ ସେଥିରେ ଆଉ ଟିକେ ବି ପାଣି ଆଡ଼୍ କଲି, କାରଣ ଯେହେତୁ ଫୁଟିବ, ଯାହାହେଲେ ବି ଦୁଇଟା ସିଟି ଆମକୁ ଦେବାକୁ ପଡ଼ିବ। ତ ତାପରେ ମୁଁ ସେଥିରେ ଦୁଇ ଛୋଟ ଛୋଟ ଗିନା ଦୁଇଟା ଚିନି ଆଡ଼୍ କରିଥିଲି ସେଥିରେ। ଯେହେତୁ ପାଏସଟା ଟିକେ ମିଠା ନହେଲେ ଭଲ ଲାଗିବନି, ମୁଁ ଟିକେ ଅଧିକା ଚିନି ଆଡ଼୍ କରିଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ। ତ ମୁଁ ଏଠି ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ମୋତେ ଡ୍ରାଏ ଫ୍ରୁଟ୍ସ ବେଶୀ ଭଲ ନୁହଁ, ଆପଣ କମ୍ ବେଶୀ ନେଇପାରିବେ। ତାପରେ ମୁଁ ସେଥିରେ ଫ୍ଲେଭର୍ ଆଉ ଆମର ବାସ୍ନା ଆଣିବା ପାଇଁ କ୍ଷୀରିରେ ଯେଉଁଟା ମୁଖ୍ୟ, ସେଟା ଆମର ହେଉଛି ଇଲାଇଚି। ତ ସେଟାକୁ ମୁଁ ସେଠି ଆଡ଼୍ କରିଛି ଛେଚିକି ଟିକେ। ତାପରେ ମୁଁ ତାକୁ ଏମିତି ତ ଏମିତି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ତା କଲର୍ ଦେଖି ନିଶ୍ଚୟ ଜାଣିପାରୁଥିବେ, ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ସେଠି ପ୍ରସ୍ତୁତ ହେଇଥିଲା। ଆଉ ତା କଲର୍ ତ ବହୁତ ଭଲ ଆସିଥିଲା। ତାପରେ ମୁଁ ତାକୁ ଟିକେ ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ତାପରେ ଦେଖନ୍ତୁ, ଆମେ ସେଥିରେ ମିଠା ମେଟ୍ ଆଡ଼୍ କରିଦେବା। ତ ମୁଁ ଯେହେତୁ ଅଳ୍ପ କ୍ଷୀରି ବନେଇଥିଲି, ତ ସେଥିପାଇଁ ଅଧା ମିଠା ମେଟ୍ ସେଥିରେ ଆଡ଼୍ କଲି। ଆପଣ ନିଜ ସ୍ୱାଦ ଅନୁସାରେ ଦେଇପାରିବେ ସେଥିରେ। ତ ଏମିତି ଥଣ୍ଡା ହେଲା ପରେ ଟିକେ ହିଁ ଆଡ଼୍ କରିବେ, ନହେଲେ ଏଇଟା ଫାଟିଯିବାର ସମ୍ଭାବନା ଥାଏ। ତ ତାପରେ ମୁଁ ସେଇଟା ଟିକେ ମିଶାଇ ଦେଲି ଭଲ ଭାବରେ, ନହେଲେ କ୍ଷୀରିର ମାନେ ଯେଉଁଟା ପାଣି ଅଂଶଟା, ସେଇଟା ମରିବନି। ତ ମୁଁ ତାକୁ ସେଥିପାଇଁ ସେ ଚାଉଳ ସହିତ ତାକୁ ମିଶାଇ ଦେଲି। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ କ୍ଷୀରି। ତ ଏଇଟା ଘରେ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ରହୁଛି ଏଇଠି। ଜୟ ଜଗନ୍ନାଥ।